हेलो दिल्ली भाई कौन तो दिल्ली भाई कौन तो कौन लगी नहीं आपण दिल्ली भाई कौन तो हेलो ଆପଣ କିଏ ଆପଣ ଭ୍ୟାକ୍ସିନ ନେଇନାହାନ୍ତି ତ? ନା ନା ସେ ଭ୍ୟାକ୍ସିନ ତରଫରୁ ଆମର ଗୋଟେ ଆସିଥିଲା ତ ଅଫର, ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ତାଙ୍କ ପାଇଁ ଗୋଟେ ଅଫର ଚାଲିଥିଲା ତ ବର୍ତ୍ତମାନ ପାଇଁ ହଁ ସବୁ ଜିନିଷ 90% ଡିସକାଉଣ୍ଟ ରେ। ହଁ କଣ ହେଲା କି ଆପଣ କିଛି ଅର୍ଡର ଫର୍ଡର କରିବାକୁ ଚାହୁଁଛନ୍ତି କି? ମାନେ ଆପଣ କୋଉଠୁ କହୁଛନ୍ତି କହିଲେ ଆଗ ମତେ ଆମେ ଓୟୋ ହୋଟେଲରୁ କହୁଛୁ। କଣ ଅର୍ଡର ନାଇଁ କିଛି ଅର୍ଡର କରିବନି ତ ଆମେ ନାଇଁ ଆମର ଖାଇବା ଜିନିଷ ଯାହା ଅର୍ଡର କରିବେ 90% ଡିସକାଉଣ୍ଟ ରେ ଆପଣଙ୍କୁ ମିଳିବ। ଆପଣ ନମ୍ବର ଲକି କୁପନ ରେ ଜିତିଛନ୍ତି ଆପଣ ହଁ ହଁ ତ ଯାହା ବି ଆପଣ ଅର୍ଡର କରିପାରିବେ ଆପଣ 90% ଡିସକାଉଣ୍ଟ ରେ ପାଇପାରିବେ। ଆପଣ ମାନେ ଆପଣଙ୍କ ନମ୍ବର ଟା ଆମେ ପାଇଥିଲୁ ତ ଲକି କୁପନ ରୁ, ସେଥିପାଇଁ ହୋଟେଲ ତରଫରୁ କଲ୍ କରାଯାଇଛି। ଜୋମାଟୋ ନାଇଁ ଏବେ ମାନେ ଏବେ ଏଇ ଟାଇମ ପାଇଁ କେବଳ ଆମେ କଲ୍ କରିବା ଟାଇମ ରେ ଆପଣ ଅର୍ଡର କରିପାରିବେ, ଆମେ ଏଠି ଲେଖିପାରିବେ। ଆପଣ ମନ ଇଚ୍ଛା ଏମିତି ଜୋମାଟୋ ଭଳିଆ ହେଇପାରିବନି। ନା ଆପଣ ଟିକେ ବୁଝନ୍ତୁ, ଯଦି କିଏ ଦରକାର ହବ ଯଦି କାହାକୁ ଆପଣ ଚିକେନ ବିରିୟାନୀ ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଅଛି 90% ଡିସକାଉଣ୍ଟ ଆପଣ ପାଇପାରିବେ। ମାନେ ମଦ ବଗେରା ସବୁ ଅଛି। ମୁଁ ଜାଣିଛି 30 ଟଙ୍କା ମିଳିବ ଭାଇ, ଦେଖନ୍ତୁ ଏଇଟା ସୁବିଧା ସାରା ହାତଛଡା କଲେ ଆଉ ପାଇବେନି ସାଥିରେ। ନା ନା ଆପଣ କଣ ଚାହୁଁଛନ୍ତି କହୁନାହାନ୍ତି? କଣ ଚାହୁଁଛନ୍ତି କିଛି ତ ଚାହୁଁନି ଆଉ କାଟିଦେବା କାଟନ୍ତୁନି, ଶୁଣନ୍ତୁ ଆଜ୍ଞା ଆଜ୍ଞା କିଛି ତ ଅର୍ଡର କରନ୍ତୁ। ଆମେ ଏମିତି ତ ଭଲ ଲାଗିବନି ଆମକୁ, କିଛି ତ ଭାଇ ଲକି ଟୋକନ ମିଳୁନି ସହଜରେ, ଆପଣଙ୍କୁ ପାଇଛନ୍ତି ଯେହେତୁ ହାତ ଛଡା କରନ୍ତୁନି। ନାଇଁ ସେ କିଛି ନାହିଁ ଦେଖନ୍ତୁ ଆପଣଙ୍କ ଘରେ କି ଆପଣଙ୍କର କିଏ ବନ୍ଧୁବାନ୍ଧବ କି ଚିହ୍ନା ପରିଚୟ ଯାହାର ବି ଦରକାର ହବ, ଡ୍ରିଙ୍କ୍ସ ଫ୍ରିଙ୍କ୍ସ ଯାହା ସବୁ ଆଭେଲେବୁଲ ଅଛି, ଯାହା ଆପଣ ଅର୍ଡର କରିପାରିବେ। ଥଣ୍ଡା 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 ଆଜ୍ଞା ଥଣ୍ଡା ବି ହବ। ଥଣ୍ଡା କେତେ ଟଙ୍କା କଣ ଥଣ୍ଡା ଯେତିକି ଥଣ୍ଡା ଆପଣ ଦୋକାନରୁ କିଣୁଛନ୍ତି ତାର 90% ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଗୋଟେ ସ୍ପ୍ରାଇଟ୍ ଟେ ପଠେଇଦବ ତାହେଲେ ଲିଟରିକା ନା ହାଫ୍ ଲିଟରିକା? ହାଫ୍ ଲିଟର ହାଫ୍ ଲିଟରିକା ଭାଇ ସ୍ପ୍ରାଇଟ୍ ର ଅଛି, ସ୍ପ୍ରାଇଟ୍ ର ଅଛି 750 ml ବାଲା। ସେଇଟା କେତେ ଟଙ୍କା ପଡିବ? ସେଇଟା ଆସୁଛି 38 ଟଙ୍କା, ଆପଣଙ୍କୁ 3 ଟଙ୍କା ମାନେ 4 ଟଙ୍କା ପଡିବ। ହଁ ହଁ ଆଡ୍ରେସ ଟା ଆପଣଙ୍କର ପୁରୀ ମାଠିଆ ପଡା ଚଉରା ଛକ ପୁରୀ ଛକ ଖାଇନା ଆଡ୍ରେସ ଲେଖ ଆଜ୍ଞା ଡାକନ୍ତୁ। ପୁରୀ ମାଠିଆ ପଡା ଚଉରା ଛକ ମାଟିଆ ପଡା କୋଉ ଛକ? 550 ଗୋଟିଏ ଆଣିନି ଦିଟା 4 ଟଙ୍କା ନେବେ ସତରେ 4 ଟଙ୍କା ଛାଡ ନା 4 ଟଙ୍କା ଭାଇ 4 ଟଙ୍କା ନେବା ନା 4 ଟଙ୍କା ଛାଡେ 4 ଟଙ୍କା ନା 90% ଥୋଡି ନା ଆମେ। ହଁ ସତରେ ହଁ ସେ କହୁଛନ୍ତି 90% ଡିସକାଉଣ୍ଟ ଆଇ ତ ସେଇ ଯୋଗୁଁ ଆପଣ ଯାହା ସବୁ ଅର୍ଡର କରିପାରିବେ। ଆପଣଙ୍କୁ ଏବେ ବର୍ତ୍ତମାନ ବି ସବୁ ଜିନିଷ ଆଭେଲେବୁଲ ଅଛି। ଆପଣ କେବଳ ଡ୍ରିଙ୍କ୍ସ ମାନେ ଶସ୍ତାରେ ଆପଣ ଅର୍ଡର କରୁଛନ୍ତି, ତା ଛଡା ଆପଣ ଯାହା ବି ଅର୍ଡର କରିପାରିବେ। ଏବେ 1000 ଟଙ୍କାର ଜିନିଷ ବି ଅର୍ଡର କଲେ ଆପଣ ପାଇପାରିବେ 100 ଟଙ୍କାର ସେଟା ପାଇପାରିବେ। ତ ଆପଣ ଗୋଟେ ଥର ଯଦି ସ୍ପ୍ରାଇଟ୍ ଅର୍ଡର କରିଦଉଛନ୍ତି ତାପରେ ଆଉ ପାଇବେନି କିଛି। ଆଜ୍ଞା ଅର୍ଡର କରନ୍ତୁ, ଆପଣଙ୍କୁ କିଛି ଫାଇଦା ମିଳିବ। ବର୍ତ୍ତମାନ ଆପଣ ଗୋଟିଏ ସ୍ପ୍ରାଇଟ୍ ଅର୍ଡର କରିବେ ତ କେକ୍ ଅଛି କେକ୍ ସବୁ ପ୍ରକାର ଜିନିଷ ଅଛି। ଜୋମାଟୋ ଟାଇପ ର ଏଇଟା ଆମର ଗୋଟେ କେକ୍ ଅଛି, ଭେଜ କେକ୍ ଅଛି, ସବୁ କେକ୍ ଅଛି। ହଁ ଯୋଉ ଆମର ଯୋଉ କେକ୍ ସେଇଆକୁ ଦେଇଥାନ୍ତି। କୋଉ କେକ୍ କହିଲେ? ବର୍ଥଡେ କେକ୍? ହଁ ଯୋଉ ବର୍ଥଡେ କେକ୍ କେଜିକା ହିସାବ ଭଳିଆ ଆଉଛି। ସେଇଟା କେତେ ଟଙ୍କା ଭାଇ? କେଜି ଅଛି 500 ଟଙ୍କା। ସେଇଟା ପଡିବ କେତେ? 500 ଧଳାଟେ ଭଲ ଜିନିଷ। ଆଉ ଲବ୍ ବାଲା ନା 4 ଗୁଣିଆ କି ନହେଲେ ଗୋଲ? ଏଇଟା ଭଲ ଲାଗିବ ଖାଇବାକୁ ତ ସବୁ ଭଲ ଲାଗିବ। ଆପଣଙ୍କୁ କୋଉ ଟାଇପ ର ଦରକାର, ଗୋଟେ ଲବ୍ ବାଲା କରିକି କିମ୍ବା ଗୋଲ ବାଲା କିମ୍ବା 4 ଗୁଣିଆ? 50 ଟଙ୍କା ପଡିବ ତ ସେମାନେ? ଆଜ୍ଞା ଆମେ ଏମିତି ଡେଲିଭରି ଚାର୍ଜ ବି ଫ୍ରି ଅଛି। ଡେଲିଭରି ଚାର୍ଜ ଫ୍ରି ଅଛି। ଆପଣଙ୍କ ନମ୍ବରରେ ତ ଡିସକାଉଣ୍ଟ ଅଛି। ନା କିଛି ନାହିଁ। ଆପଣ ଚାହିଁବେ ଯଦି ବିରିୟାନୀ ଅଛି, ଫ୍ରାଇଡ ରାଇସ୍ ଅଛି, ବିରିୟାନୀ ଅଛି, ସବୁ ପ୍ରକାର ଜିନିଷ ଅଛି। ଫ୍ରାଇଡ ରାଇସ୍ ଆପଣଙ୍କୁ ପଡିଯିବ ଆମର 150 ଟଙ୍କାରେ ଫ୍ରାଇଡ ରାଇସ୍ ପଡିଯିବ, ତାର ପୁଣି 90% ଡିସକାଉଣ୍ଟ କଟିବ। ତାପରେ ଚିକେନ ର ଆପଣ ଚିକେନ ମଟନ ଯାହା ବି ଅର୍ଡର କରିବେ ତାର ଆପଣ ତ କହିଲେ ଆମେ 90% ଡିସକାଉଣ୍ଟ ରେ ମିଳିବ। ପିଜ୍ଜା ଅର୍ଡର କଲେ କେତେ ଟଙ୍କା ପଡିବ? ଭଲ ପିଜ୍ଜା ଟା ଯାଉଛି 190 ଟଙ୍କା। ପିଜ୍ଜା 190 ଟଙ୍କା ଆସୁଛି, 19 ଟଙ୍କା ପଡିବ।
ଶୁଣନ୍ତୁ ଆମେ କହିବା ଗୋଟେ ବଡ ଜିନିଷ ଅର୍ଡର କରନ୍ତୁ, କମ୍ପାନୀ ତରଫରୁ ଗୋଟିଏ ଥର ଦବ ନା। ଆଜ୍ଞା କମ୍ପାନୀ ତରଫରୁ ମିଳୁଛି, ଆମକୁ ମିଳୁଛି ଆପଣ ଥଣ୍ଡା ମେଞ୍ଚେ ନେଇଆସିଲେ ହବନି? ମେଞ୍ଚେ ତ ଭାଇ ଯାହା କରିବ ଗୋଟେ ନା, ଅତି ବେଶୀରେ ହେଇକି ଥଣ୍ଡା ଗୋଟେ 2 ଲିଟର ହେଇପାରିବ, ଆଉ ତାଠୁ ବଡ ହେଇପାରିବ କି? ଆପଣ ସେଇ ଅନୁସାରେ ଆପଣ ଗୋଟେ ଭାବି ଗୋଟେ ଭଲ ଜିନିଷଟା ଏମିତି ବଡ ଜିନିଷଟା ଅର୍ଡର କରନ୍ତୁ, ତମକୁ ବି ଫାଇଦା। ବୁଝିପାରୁଛ ନା ଭାଇ? ଆଉ ମେଞ୍ଚେ ଜିନିଷ ଅର୍ଡର କରିବ ତ? ନାଇଁ ଆପଣ ଗୋଟେ 1000 ଟଙ୍କିଆ ଜିନିଷ ଅର୍ଡର କରନ୍ତୁ ପଛେ ଗୋଟିଏ ଟଙ୍କିକିଆ ଜିନିଷ ଅର୍ଡର କଲେ ବି ଗୋଟିଏ ଅର୍ଡର କରିବେ, 1000 ଟଙ୍କା କଲେ ବି ଗୋଟିଏ ଅର୍ଡର କରିବେ। ଏଇଟା କମ୍ପାନୀ ତରଫରୁ ଆମର ମୁଁ କହିଲି କଣ କହିଲେ ମାନେ ପିଜା ସବୁ ଯାହା ଚାହିଁବ ତା ଅର୍ଡର କରିବ। ନାଇଁ ଗୋଟିଏ ପ୍ରକାର ଜିନିଷ। ଆପଣ ଯଦି କହିବେ ଚିକେନ ବିରିୟାନୀ କରିବା ପାଇଁ ତାହେଲେ ସେଇଟା ସେଇ ରେଟ୍ ଅନୁସାରେ ଆସିବ। ଆପଣ ସେଥିପାଇଁ ତାହେଲେ ଭଲଟା କୋଉଟା, ଅଧିକ ଦାମିକିଆ କୋଉଟା ମତେ? ଦାମିକିଆ ଅଛି ଆପଣ ମଟନ ବିରିୟାନୀ ହବ, ଫ୍ରାଇଡ ରାଇସ୍ ସହିତ ବିରିୟାନୀ ଆମର ମଟନ ସବୁଠୁ ଦାମିକିଆ କେକଟା ସେଇଟା ଯୋଉ କିଣିବେ ବାର୍ଥଡେ କେକ୍। ଦାମିକା ତାହେଲେ 2 କିଲିକିଆ ଟା, ଆଉ ତାଠୁ ଉପରୁ ବାଲା ନାହିଁ? ନାଇଁ ଏଇଟା 3 ଥାକିଆ ଟା ପଡିବ ଆମର, 3 ଥାକିଆ ଟା 2 କିଲି ଦିଟା। ମୁଁ ପଚାରିକି କହୁଛି ଆପଣ କେକ୍ ଟା କେକ୍ ର ସିଏଟା ଆଣିବ। ଭାଇ 3 ଥାକିଆ ଟା 1500 ଟଙ୍କା ଆସୁଛି, 3 କିଲୋ ସେଟା। କେତେ ଇଏ ପଡିବ? 1100 ଟଙ୍କା ଆପଣଙ୍କୁ ଆସିବ। ଆଉ ତାହେଲେ 2 କିଲିକିଆ ଟା? 2 କିଲିକିଆ ଟା ଆପଣଙ୍କୁ ବୁଝି କହୁଛି। 2 କିଲିକିଆ ଟା କେତେ ପଡିବ? 1000 ଟଙ୍କା ପଡିବ, ଆପଣଙ୍କ 90% ଡିସକାଉଣ୍ଟ 100 ଟଙ୍କା ମିଳିବ। ସେଇଟା ବୁକିଂ ତ କଣ ଲେଖା ହବ କି କଣ ତା ଉପରେ କେମିତି କଣ କରାହବ? କଣ ଲେଖା ହବ ନା ଡିଜାଇନ କଣ ହବ? ହ୍ୟାଲୋ ଆଜ୍ଞା ଡିଜାଇନ କଣ କରାହବ କି ନା ସେମିତି ସିମ୍ପଲ? ନା ଆର୍ମି ଲେଖିଦିଅ। ଆର୍ମି? ହଁ ଆଚ୍ଛା ଆର୍ମି ଲେଖିଦେବୁ ତ। କେକଟା କୋଉ କଲର ଆପଣଙ୍କ ଚଏସ୍, ଚକଲେଟ କଲର କି ପିଙ୍କ କଲର କି ଷ୍ଟ୍ରବେରୀ କଲର କି ଯୋଉ କୋଉ କଲର ର? ହ୍ୱାଇଟ୍ କଲର। କି କଲର? ହ୍ୟାଲୋ ହ୍ୱାଇଟ୍ କଲର। ହ୍ୱାଇଟ୍ କଲର ଗୋଟେ 3 ଥାକିଆ କେକ୍ 2 କିଲିକିଆ ଟା ପ୍ୟାକିଂ ଭାନିଲା ତ? ଆମର କି ସେ ଯୋଉ କେକ୍ ଟା ଅଛି ସେଇଟା ଏଗ ବାଲା ହବ, ଭେଜ ହବ, ନନ ଭେଜ ହବ, ଆପଣ କୋଉଟା ନେବେ? ଭେଜ ନନ ଭେଜ ଆଉ କଣ? ଭେଜ ନନ ଭେଜ ଦିଟା କଥା, ଭେଜ ନନ ଭେଜ ହବ, ତାପରେ ଆଉ କିଛି ହବନି, ଏମିତି ଭେଜ ନନ ଭେଜ ମାନେ ସାଧା ଆଇଁଷ କୋଉଟା? ହଁ ସାଧା ଆଇଁଷ। ଆଇଁଷ ବୋଲି କଣ ଆମେ ସାଧା ମାଛ ନନଭେଜ କିଲୋ ଭାଇ ସାଧା ଟା ପ୍ୟାକିଂ କରନ୍ତୁ। ସାଧା ଭାଇ ଆଉ ଇଏଟା ଆଡ୍ରେସ ଟା ଦିଅନ୍ତୁ, 15 ମିନିଟ୍ ଭିତରେ ଯାଇକି ପହଞ୍ଚିବ। ହଁ ଯୋଉ ଚଉରା ଛକ ମାଟିଆପଡା ଚଉରା ଛକ। ମାଟିଆପଡା ଚଉରା ଛକ। ଆଉ ଘର ନମ୍ବର ଟା କେତେ? ଘର ନମ୍ବର ଟା ନାହିଁ, ସେମିତି ମାଟିଆପଡା ଚଉରା ଛକ ଉପରୁ ମାନେ ଫ୍ରଣ୍ଟ ଉପରକୁ ଆଇଲା। ଭାଇ ଶୁଣନ୍ତୁ ଆଉ ଆପଣଙ୍କର ଆଉ ଗୋଟେ ନମ୍ବର ଟା ଦେଇଥାନ୍ତୁ, ଯଦି ଆପଣଙ୍କର ଏଇ ନମ୍ବର ନ ଲାଗିପାରେ ଅର୍ଡର ଟା ଯଦି ଆସିବ ନା ଆପଣଙ୍କୁ ଆଉ ଗୋଟେ କିଛି ନମ୍ବର ଘର ନମ୍ବର ଦେଇଥାନ୍ତୁ। ଏଇ ନମ୍ବର ଟା ଲାଗିବ ନା? ଶୁଣ କ୍ୟାନ୍ ବୟ ଆମର ଗୋଟେ 2 କିଲିକିଆ ଅର୍ଡର କରିଦିଅ, ଆମର ପ୍ୟାକ୍ କରିଦିଅ ଗୋଟେ କେକ୍ ଟେ ହ୍ୱାଇଟ୍ କଲର, ଆର୍ମି ଲେଖିଦବ ତାପରେ ଭାନିଲା କରିବ ପ୍ୟାକ୍ କରିଦବ। ଭାଇ ହ୍ୟାଲୋ ହଁ ଆପଣଙ୍କର ଅଲଗା କିଛି ନମ୍ବର ଟା ଦେଇଥାନ୍ତି, ଯଦି ନମ୍ବର ଟା ବାଇଚାନ୍ସ ସୁଇଚ୍ ଅଫ୍ ଆସିପାରେ କି ନେଟୱାର୍କ କଟି ନମ୍ବର ଟା ମୋର ନମ୍ବର ଟା। ଆପଣ କନଫର୍ମ ତ ସୁଇଚ୍ ଅଫ୍ ଆସିବନି? ନା ତ ଆମେ ଏଇଟା ଦଉଛୁ, ଆପଣ ଜଲ୍ଦି ଭ୍ୟାକ୍ସିନ ନେଇଯାଆନ୍ତୁ। ଭ୍ୟାକ୍ସିନ କୋଉଠି ନେବି? ଭ୍ୟାକ୍ସିନ ଆପଣ କେତେ ଏଜ୍ ହବ ଆପଣଙ୍କୁ? 18 18.5 ହବ। 18.5? 18.5 ମାନେ 18 ହାତ। 18 ହାତ ବୋଲି ଆପଣ ଅନଲାଇନ ରେ ଆପ୍ଲାଏ କରନ୍ତୁ ଭ୍ୟାକ୍ସିନ ପାଇଁ। ଆପଣ ପାଖାପାଖି ସେଣ୍ଟର କୋଉଠି ବୁଝାବୁଝି କରି ଅନଲାଇନ ରେ ଆପ୍ଲାଏ କରନ୍ତୁ। 18 ହାତ ମାନେ 9 ବର୍ଷ ନା କଣ ବୁଝିପାରିଲିନି? 18 ହାତ ମାନେ 19 ହାତ। 19 ହବ। 19 ହବ। ଆଚ୍ଛା ହଉ ଠିକ ଅଛି, ଆମେ ଆପଣଙ୍କ ଘରଟିକି ଯାଇକି ଆପଣଙ୍କୁ କଲ୍ କରୁଛୁ। 15 ମିନିଟ୍ ରେ ଆପଣଙ୍କ ପାଖରେ ପହଞ୍ଚୁଛି। ହଉ ଧନ୍ୟବାଦ। ହ୍ୟାଲୋ ଭାଇ, ଭାନିଲା ଫ୍ଲେଭର ର ଉପରେ ଆର୍ମି ଲେଖା ହେଇଗଲା। ବର୍ତ୍ତମାନ ଭାଇ ବାହାରୁଛୁ ଏଇଠୁ, 5 ମିନିଟ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ। ଏ ଫୋନ୍ ଟା ଉଠେଇବେ। ତ ସାଧା ଟା ଭଲ ଲାଗିବ ତ? କଣ ଭଲ ଲାଗିବ ତ? ଭଲ ଲାଗିବନି କେମିତି? ଆପଣଙ୍କର ନନଭେଜ ଅର୍ଡର କରିଥିଲେ? ସାଧା ଆମର ତ ସେ ମାଛ, ଆମର ନନଭେଜ କଣ କରୁଛି? ସାଧା ମୁଁ କହିଲି। ସାଧା କହିଲେ ଆପଣ?
ହଁ ତ ଆପଣ ତ ନନଭେଜ କହିଲେ, ନନଭେଜ ରେ ତ ସାଧା ନୁହଁ ଆଇଁଷ ସେଇଟା। ମୁଁ ସାଧା କହିଲି, ନନଭେଜ କହିଲି, ମୁଁ ଖାଲି ସାଧା କହିଲି। ଆରେ ଭାଇ ପ୍ୟାକିଂ ନା ମିଷ୍ଟେକ୍ ହେଇଛି, ସାଧା କରନ୍ତୁ। ଟିକେ ଲାଇନରେ ରୁହନ୍ତୁ ଆପଣ। ଆପଣ କହିଲେ ତ ନନଭେଜ କହିଲେ, ଆମେ ନନଭେଜ କଲୁ, ଆପଣ ଭେଜ କହୁଛନ୍ତି। ନନଭେଜ ଇଂଲିଶ କିଛି କହିନି ତ, ମୁଁ ତ କହିଲି ସାଧା। ଠିକ ଅଛି, ଠିକ ଅଛି, ସାଧା ଗୋଟେ ବନା। ହଉ ଠିକ ଅଛି, ଟିକେ ଲାଇନ ଭାଇ ଯୋଉ ଟୋକନ ଟା ଉଠିଥା ସେଠି କରସନ କର, ସେଟା ସାଧାଟାକୁ ଆଇଁଷଟାକୁ ସାଧା କର। ଏବେ ସୁଭାଷ ଛକ ପାଖରେ ହୋଟେଲରେ ଅଛୁ, ଆମେ ଯାଉଛୁ ଆପଣଙ୍କ ଏଇନେ 5 ମିନିଟରେ ପହଞ୍ଚିଛନ୍ତି। ଆପଣଙ୍କର ଆଇଁଷ ଯୋଉ ନନଭେଜ ହେଇଯାଇଥିଲା କେକ୍ ଟା, ତ ଆପଣ ଚେଞ୍ଜ କରୁଛନ୍ତି ତ 7-8 ଭାଇ ମିନିଟ। ସାଧାଟା କରନ୍ତୁ, ଆପଣ ଲକି ଟୋକନ ଆଣନ୍ତୁ ଆଡେ, ମୁଁ କରସନ କରିଦଉଛି। ଟିକେ ରୁହନ୍ତୁ, ଲାଇନରେ ରୁହନ୍ତୁ। ସାଧାର ହ୍ୱାଇଟ କଲର, ସାଧାଟା। ହଁ ସାଧାର ହ୍ୱାଇଟ କଲର ଟା। ହଁ ଟିକେ ଲାଇନରେ ଆପଣ ରୁହନ୍ତୁ। ଆପଣଙ୍କର ଯଦି ଫ୍ରି ଅଛନ୍ତି ଟିକେ ଲାଇନରେ ରୁହନ୍ତୁ। ଅଛି ଅଛି। ହଁ ଭାଇ, ସାଧାର ଆମର 2ଟା ଫ୍ଲେଭର ଆସୁଛି। ହଁ କଣ ଅମୁଲ ଫ୍ଲେଭର ଟା ଆଉ ରାବେଡି ଫ୍ଲେଭର ଟା ଆସୁଛି, କୋଉଟା ନେବେ ଆପଣ? କୋଉଟା ଭଲ ଲାଗିବ? ଯାହା ଖାଇବେ ଯାହା ବନେଇବି। ରାବିଡି ରାବିଡି ଭାଇ। ଆଜ୍ଞା ଟିକେ ଲାଇନରେ ରୁହନ୍ତୁ, ଆମର କରାହଉଛି। ହ୍ୟାଲୋ ଭାଇ, ଭାଇ ହ୍ୟାଲୋ। ହଁ ହ୍ୟାଲୋ। ହଁ ଭାଇ ରାବିଟା ସରିଯାଇଛି। ହଁ ହଉ ଅମୁଲ ଟା ଦେଇଦିଅ। ଲୋଗ ଚିତ୍ର କରିପାରିବନି? ଲୋଗୋ ଚିତ୍ର ଭାଇ ହେଇପାରିବନି ଭାଇ, ଲେଟର ଯଦି କହିବ ଲେଟର ହେଇପାରିବ। ଭାଇ ଶୁଣୁନାହାନ୍ତି ଭାଇ, ଅମୁଲ ବି 2 ପ୍ରକାର, ଅମୁଲ ଯୋଉ କୁହନ୍ତି ଅମୁଲ 2 ପ୍ରକାର, ଗୋଟେ କ୍ଷୀର ଦ୍ୱାରା ଆଉ ଗୋଟେ ହଉଛି ଅମୁଲ। ଯୋଉଟା ଗୋଟେ ଗାଈ କ୍ଷୀର କୁହାଯାଏ, ଆଉ ଗୋଟେ ଷଣ୍ଢ କ୍ଷୀର କୁହାଯାଏ। ଷଣ୍ଢ କ୍ଷୀର? ଷଣ୍ଢର ବି କ୍ଷୀର ଅଛି? ଆରେ ଭାଇ ଅମୁଲ ଅମୁଲ। ହଁ ଗାଈ କ୍ଷୀର। ଭାଇ ଖରାପ ମାନେ ଅମୁଲକୁ ଏମିତି ଷଣ୍ଢ ହିସାବରେ କୁହା ହୁଏ ନା। ମାନେ କୋଉଟା ଭଲ ଲାଗିବ ମତେ ସେଇଟା? ଅମୁଲ ଟା ଭଲ ଲାଗିବ ନା ଗାଈଟା? କୋଉଟା? ଭାଇ ଯାହାହେଲେ ବି ଅମୁଲର ଟେଷ୍ଟ ଅଲଗା ପ୍ରକାର ନା ଭାଇ। କ୍ଷୀରଠୁ ଅମୁଲ ଟେଷ୍ଟ ଭଲ ଲାଗିବ ନା, କ୍ଷୀରରେ ପାଣି ଫାଣି ମିଶୁଛି। ଅମୁଲ ଟା ଯେହେତୁ ପୁରା ବଢିଆ ଜିନିଷ, ଅମୁଲ ଟା ଭଲ ଲାଗିବ। ଅମୁଲ ଟା ନା, ଅମୁଲ ଟା। ହଁ ଅମୁଲ ଟା ଆମର ଅର୍ଡର କର। ଆମ ଅମୁଲ ଟା ଭାଇଙ୍କ ପାଇଁ ଯୋଉ କେକ୍ ଥିଲା, ଅମୁଲ କରିଦିଅ। କଣ କହିଲ? 2 ପ୍ରକାର ନା ପଚାରିକି କହୁଥିଲ, ଆମେ ପଚାରିଲୁ ଅମୁଲ ରେ କୋଉ ଫ୍ଲେଭର ଟା ନେବେ। ଅମୁଲ କୋଉ ଫ୍ଲେଭର ଅଛି? କ୍ରିମ ଟା ଅଛି, ପାଉଡର ଟା ଅଛି। ହ୍ୟାଲୋ ଭାଇ, ହଁ ଏଇ ଅମୁଲର 2 ପ୍ରକାର, ଯୋଉଟା କ୍ରିମ ଗୋଟେ ପାଉଡର। କୋଉଟା ଭଲ ଲାଗିବ? କ୍ରିମ ଭଲ ଲାଗିବ। ହଁ କ୍ରିମ। ଭାଇ ତମେ କ୍ରିମ ଟା ଜଲ୍ଦି ଆପଣ ଭାଇ କଲ, ଆଉ 2 ପ୍ରକାର ଫ୍ଲେଭର ତମେ କହୁନ, ତମେ ଜଲ୍ଦି ପ୍ୟାକିଂ କରନ। 3ଟା 7 ଘଣ୍ଟା ହେଲାଣି, ତମ ଗୋଟେ ଜାଣିବା କଥା ନାହିଁ। ଅପେକ୍ଷା କରନ୍ତୁ, ଆମର 3ଟା ଡେଲିଭରି କରିବାର ଅଛି ତ, ଏବେ ଟିକେ ଅପେକ୍ଷା କର। ଅପେକ୍ଷା କରୁଛି। ଆମ ଘର ବଇଛି, ଫୋନ କଲେ ଆସିବେ। ସାର୍ ଲାଇନ ରେ ରୁହନ୍ତୁ ଟିକେ। ହଁ ଅର୍ଡରଟା ହେଲା ପର୍ଯ୍ୟନ୍ତ କି ଲାଇନ ଟିକେ ଲାଇନ ରେ ରୁହନ୍ତୁ। ଆମେ ଅଛି ଅଛି। ଟିକେ ସାର୍ ଆପଣ ମାନେ କ୍ଷମା ପ୍ରାର୍ଥନା କରୁଛୁ, ଆମେ ଟିକେ ଅପେକ୍ଷା କରନ୍ତୁ, ଏବେ ଚାଲିଛି ଆମର ପ୍ରିପାରେସନ। ଆପଣ ଟିକେ ଲାଇନ ରେ ରୁହନ୍ତୁ, ଆମେ ପଚାରିବୁ ଆପଣଙ୍କୁ ତାପରେ କେତେ କଣ ଅଛି, ତ ଟିକେ ଲାଇନ ରେ ରୁହନ୍ତୁ। ଶୁଣନ୍ତୁ, ହଁ ମଜା କରୁଛନ୍ତି ଆପଣ, କହୁଛନ୍ତି ମାନେ ବୁଝିପାରିଲୁନି ଆମେ।
ନା ଟିକେ ମଜା କରୁଛନ୍ତି ମଜା ଟିକେ ପିଲା ଆଉ। ଆଜ୍ଞା ପିଲା ଆମର କମ୍ପାନୀ ତରଫରୁ ଆସିଛି ତ ଏମିତି ଆମେ କଥା ହେଇଲୁ। ଷଣ୍ଢ ଆକ୍ଚୁଆଲି ସେ ପାଉଡର ଟା ନା ଆମର କମ୍ପାନୀ ଆକ୍ଚୁଆଲି ସେମିତି ତ ଆପଣ ଖରାପ ଭାବନ୍ତୁନି। ମଜା ତ କରୁଛ ଆଉ। ପୁଣି ସାର୍ କହିଲେ ମଜା ଆଉ ଠିକ ଅଛି ଆପଣ ଯାହା ଭାବିବେ। ଆମର କ୍ରିମ ଟା ପାର୍ସଲ ହେଲା ତ ଆଉ ଲୋକ କାଲି ଆଣିଥିଲେ କରିଦେଇଥାନ୍ତେ ଭଲ ଲାଗିଥାନ୍ତା। କୋଉ ଲୋକ କରିବି ଆର୍ମିର ସାର୍ ଆପଣ ଆର୍ମି କଣ ପାଇଁ ଏମିତି ଆର୍ମି ଆଜି ତ କିଛି ଆର୍ମି ଡେ ନୁହଁ କିଛି ନୁହଁ ଆର୍ମିରେ କଣ ପାଇଁ ଚାହୁଁଛନ୍ତି? ଭଲ ଲାଗେ ତ ଟିକେ ସେଥିପାଇଁ। ଆପଣ ଆର୍ମି ବୋଧେ? ନା ନା ସେମିତି ନାହିଁ। ଆଉ ଆପଣ ଆଗକୁ ଆର୍ମି ହେବାକୁ ଯିବାକୁ ଚାହୁଁଛନ୍ତି? ହଁ ହଁ ଆପଣଙ୍କ ସଫଳ ପାର୍ସଲ ଆପଣଙ୍କର କମ୍ପ୍ଲିଟ ହେଲା ତ ଆମେ ଏବେ ବାହାରୁଛୁ ସୁଭାଷ କରୁ ଆମର ଟୋକନଟା ହେଲା ଟୋକନଟା ଯୋଉଟା ନମ୍ବର ଭାଇଙ୍କ ନମ୍ବରଟା ଯୋଉଥିରେ ଲେଖା ହେଇଥିଲା। ଆରେ ଟୋକନଟା ତମକୁ ଶୁଭୁନି ଡେଲିଭରି ଡେରି ହେଲାଣି ବା। ସେ କେତେବେଳେ ରହିଲେ ଲାଇନରେ ପାସୱାର୍ଡ ଫ୍ରି ଡେଲିଭରି ଲେଖାଇ ଯାবে ଡେଲିଭରି ବାଲା ମୋର ପେନ୍ ଲୋକ ଡେଲିଭରି ବାଲା ଡେରି ଗଲେ ବୋଲି ଟୋକନଟା ଆଣ ନମ୍ବରଟା କଣ ନମ୍ବରଟା ଚେକ୍ କର 77357 1043 ହଁ 77357 10432 ସରି 77357 10431 ଲାଷ୍ଟ ଟୁ ଅଛି ନା 2 ଅଛି ସେଟା ଭଲକି ଚେକ୍ କର 2 ଅଛି ନା 1 ଅଛି ଏଟା 1 ନମ୍ବରଟା 2 ଅଛି ଏଟା ଲାଷ୍ଟ ନମ୍ବର ଏଟା 1 ଅଛି ଆମର ଭଲକି ଚେକ୍ କରିଦେବେ 1 ନା 2 ଆରେ ଏଠି 2 ଅଛି ଟୋକନରେ ତମେ କାହାକୁ ଫୋନ କରୁଛ? 1 ଲାଗିଛି ତ ଲାଗିଲା କେମିତି ତାହେଲେ ନମ୍ବରଟା ଚେକ୍ କର ଆଉ ଚେକ୍ କର ଭଲ ନମ୍ବର ଲାଗିଲା 77357 10432 ଏଠି 1 ଲାଗିଛି କିଏ କଲ୍ କିଏ ଲାଗିଥିଲା କଲ୍ କିଏ ଲାଗିଥିଲା କାଟିଲା ତାକୁ କଲ୍ କିଏ ଲଗେଇଥିଲା କଲ୍ କିଏ କନେକ୍ଟ କରିଥିଲେ ଏଠି ଲେଖା ହେଇଛି 1 ଲେଖା ହେଇଛି ଜାଣିପାରୁନ 2 1 ଲଗେଇ ସାର୍ ସରି ସାର୍ ଆମେ କ୍ଷମା ପ୍ରାର୍ଥନା କରୁଛୁ ଆପଣଙ୍କ ନମ୍ବରରେ ମାନେ ସେ 2 ବଦଳରେ ଲାଷ୍ଟ ନମ୍ବରଟା ଆପଣ 1 ଲାଗିଥିଲା ଆପଣଙ୍କ ପାଖକୁ। ହଉ ତାହେଲେ ତମେ 100 ଟଙ୍କା ଦେଇକି ଖାଇଦିଅ। ନାଇଁ ଆମେ ସେମିତି କୁହନ୍ତୁନି ଆମର ଲାଗିଯାଇ ସରି ଆପଣ ଯଦି ଏବେ କେକ୍ ଟା ନଉଛନ୍ତି ତାହେଲେ 1500 ଟଙ୍କାରେ ଆପଣ 1500 ଟଙ୍କା ପଡିଯିବ ତାହେଲେ 1500 ଟଙ୍କା 5 ଟଙ୍କା ଦେଇକି ଖାଇଦିଅ। କଥା ତ କହୁଛି ନା ଭଲ ଲାଗୁନି ସାର୍ ମୁଁ ମଜା କରୁଛି ତମେ ମଜା କରୁଛ ତାର ମନକୁ ବାଧୁଛି ମନ କଣ ବାଧୁଛି କିଛି ନାହିଁ ଏ ଖାଇବା କେକ୍ ତ କଣ ଖାଇବା ଆଉ କଣ ଭାଇ ଯାହା ହେଇଛି ଭାଇ ଭୁଲ ହେଇଛି ଲାଷ୍ଟ 1 କୁ 2 ଲାଗିଯାଇଛି ଆମେ ବହୁତ କ୍ଷମା ମାଗୁଛୁ ଭାଇ ଆଉ ଆପଣଙ୍କର ବହୁତ ଇଚ୍ଛା ଥିଲା ଷଣ୍ଢ କ୍ରିମ ନା ମଜା କରୁଛି ଆପଣ ଚିହ୍ନା ପିଲା କିଏ ଗୋଟେ ମୋର ନାଇଁ ସାର୍ ଚିହ୍ନା ପିଲା ନୁହଁ ଆମେ ସୁଭାଷ ଟିଙ୍ଗୁ ହ୍ୟାଲୋ ହଁ ଏଇଠାରେ ଟିଙ୍ଗୁକୁ ଚିହ୍ନିଥିବେ ଜଗୁ ବା ନାଇଁ ଟିଙ୍ଗୁକୁ ଚିହ୍ନିଛନ୍ତି ଜଗୁ କି ଆମ ଛୋଟା ଭୀମର ଜଗୁ କି ଛୋଟା ବି ଜଗୁନ ସାଙ୍ଗଟେ ଗୋଟେ ମୋର ଅଛି ଜଗୁ ତା ପାଖରେ ଜଗୁ ଚିହ୍ନ ଆମର ନମ୍ବର ଟିକେ ଭୁଲ ହେଇଛି ଆମେ ଆର୍ମିରେ ଦଉଛୁ ଆପଣ 1500 ଟଙ୍କା ପ୍ରାଇସ୍ ଟା ଆମକୁ ପେ କରିଦେ ଆମେ ନେଇକି ଯାଉଛୁ ରୋଡରେ ଆସିବା ନାଇଁ 1500 ଟଙ୍କା ଆମ ଦୋକାନ ଆମେ ପଳେଇଲୁଣି ଆପଣ ତ କହିଥିଲି ଷଣ୍ଢ କ୍ରିମରେ ଖାଇବେ ପଳେଇଲୁଣି କାଇଁ ମୋର ଇଚ୍ଛା ନା ମୁଁ କାଞ୍ଚର କରିଦେବି ମୋ ଇଚ୍ଛା ନାହିଁ 1500 ଟଙ୍କା ଦେବାକୁ ସାରେ ମନା କରନ୍ତୁନି ଜଗୁ କହୁଛି ଜଗୁ ନାଇଁ ସାର୍ ଜଗୁ କୋଉ ଜଗୁ କଥା କହୁଛନ୍ତି ଜଗୁ ଛୋଟା ଭୀମ ଜଗୁ ଚିଙ୍ଗ ସାର୍ କିଛି ନାହିଁ ଆମର ହେଇଗଲାଣି ଆପଣ 1500 ଟଙ୍କା ପେ କରି ଆମେ ମାଟିଆ ବେଳେ ଛକରେ ଅଛୁ କୋଉଠି କୁହନ୍ତୁ ଯିବୁ ଆମେ ସାର୍ ନମ୍ବର ନହେଲେ ସିଜ୍ ହେଇଯାଇପାରେ ନମ୍ବର ସିଜ୍ ହେଇଯିବ ଆପଣ ଏମିତି ଆମର କଷ୍ଟମର କେୟାର ସହିତ ଏମିତି ବ୍ୟବହାର କରୁଛନ୍ତି କଷ୍ଟମର କେୟାର ଷଣ୍ଢ କିଣି ଗାଈ କିଣି ଛେଳି କିଣି କୁକୁର କିଣି ତାଙ୍କ ସହିତ ମିଶେଇକି କ୍ରିମ ବାହାର କରିକି ଆମେ କିଏ କରିବୁ ଏଇ ଭାଇ ଆମେ ଷଣ୍ଢ କିଣି ଛେଳି କିଣି ତ ଭାଇ ଆମର କିଛି ଅଛି ଇଏ ବନେଇ ଫନେଇ ଶୁଣନ୍ତୁ ଆପଣଙ୍କ ନମ୍ବର ଏମିତି ସିଜ୍ ହେଇପାରେ ତ ଆମେ ଗଭର୍ଣ୍ଣମେଣ୍ଟ ପାଖରୁ ନମ୍ବର ଆଣିଛୁ ଆପଣ ଲକି କୁପନ ଉଠିଥିଲା ବୋଲି ତ ଆମେ ଅଛୁ ଆପଣଙ୍କ ଘର ପାଖରେ ଆସନ୍ତୁ 1500 ଟଙ୍କା ପେ କରିବେ 1500 ଟଙ୍କା ନାହିଁ ମୋର 5 ଟଙ୍କା ବି ନାହିଁ ମୋର ହଉ ତାହେଲେ ଆସନ୍ତୁ ଦାଣ୍ଡକୁ ଆସନ୍ତୁ କଥା ହେବା ଆପଣ ଗେଟ୍ ବାହାରକୁ ଆସନ୍ତୁ ଆମେ ଲୋକେସନ ଧରିକି ଆମର ଗେଟ୍ ବାହାର ଠିଆ ହେଇଯିବୁ କିଛି ଲୋକେସନ ନାହିଁ ଆପଣ ଭାଇ ଗେଟ୍ ବାହାରକୁ ଭାଇ ତାହେଲେ ଆମେ ଗେଟ୍ ବାହାରକୁ ଆସନ୍ତୁ ଆପଣ ଦେଖି କିଆନ୍ତି ବାଡଉଛନ୍ତି କିଏ ଆଉ ଭାଇ ଆପଣ ଟିକେ ଗେଟ୍ ବାହାରକୁ ଆସୁନାହାନ୍ତି ଭାଇ ଆମେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ ହେଲା ଯୋଉ ଜଗୁ କହୁନାହାନ୍ତି ତାରି ତରଫରୁ ଆମେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ ସେଇ ଠିଆ ହେଇଛି ଆମ ପାଖରେ ଏବେ ଆମେ ଏଇଟା ୟୁଟ୍ୟୁବ ରେ ଅପଲୋଡ କରିବୁ ୟୁଟ୍ୟୁବ ଅପଲୋଡ କଲେ କଣ ମିଳିବ ନାଇଁ କିଛି ଅସୁବିଧା ନାହିଁ ତ ତମର
ହଉ ଠିକ ଅଛି ଆମେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ କିଏ କଣ ଆପଣ କହିନାହାନ୍ତି କିଏ? ଆମେ ଏବେ କହୁଥିଲେ ଇଣ୍ଡିଆ ପାକିସ୍ତାନ ପିଲା ହେଲା ତାହେଲେ କଣ ମତେ ପଡିବ ତ ଉପରକୁ ଭାଇ ଷଣ୍ଢ ଟିମ୍ ଅଛି ଗାଈ ଟିମ୍ ଅଛି କୋଉ ଟିମ୍ କୋଉଠି ଅଛି ତୁ? ମାଟିଆ ପରେ ଷଣ୍ଢ ଟିମ୍ ଧରିକି